हाँ तुम्हें जाने ना ए सखी तो पचारुता के कहे मकर एटा बना था
କଳଙ୍କ ଅଛି ଏଇଟାରେ କଳଙ୍କ ସବୁ ଯାକ ଲାଗୁଛି। ହଁ କେମିତି ସେ ବଞ୍ଚିଛି? କେଜାଣି। ହଁ ସଖୀ କଳଙ୍କ ଥିଲେ ବି ସେ ଭଲ ଲୋ ସଖୀ। ନାଇଁ ତମକୁ ଯଦି ଭଲ ଲାଗୁଛି ଆମେ ତମ ସାଥିରେ ମିଶାକି ଯିବୁ। ଆଉ ଯେତେକ ସୁନ୍ଦର ସଂସାରରେ ରହିଛି ସଧାରେ ଅଛି କଳଙ୍କ। ଯେତେକ ସୁନ୍ଦର ସଂସାରରେ ରହିଛି କଳଙ୍କ ଅଛି ସହର। ଯେତେକ ସୁନ୍ଦର ସଂସାରରେ ରହିଛି ସଧାରେ ଅଛି କଳଙ୍କ। ଯେତେକ ସୁନ୍ଦର ସଂସାରରେ ରହିଛି ସଧାରେ ଅଛି ସଖୀଲୋ ମୋ କାହ୍ନାର ସେତିକି ଗୁଣ ଦେଖଲ ସଖୀ। ଖାଉଲ ସେତିକି। ହଁ। ତା ଗୁଣ କହିଲେ ତ ମୋ ଶାଶୁ ଟିଙ୍ଗି ଟିଙ୍ଗି ହବନି ଘରେ ଆଉ। ହଁ। ଏ ସଖୀ ଆମେ ଏବେ କୁଆଡେ ଯିବା ଜାଣିଛ? ଆମେ ସହସରା ଗାଧୋଇ ସାରିଲେଣି। ହଁ। ଆମେ ଆମ ପଥରେ ପଥିକ ହେବା। ଆମେ ଆଗକୁ ଚାଲିଯିବା ଲୋ ସଖୀ। ଆମ ଜୀବିକା ଆମେ କରିବା ଲୋ ସଖୀ। ଜୀବିକା ଆଲୋ ସଖୀ ତୋ ସ୍ୱାମୀ କିଛି କହିନି କି ତୋ ଶାଶୁ କିଛି କହିନି କିଲୋ? କିଲୋ ମୋ ସ୍ୱାମୀଟି ଭଲ। ହଁ ତାଠୁ ମୋ ଦିଅରଟା ଆହୁରି ନିକ। ନିକ ଏଇ ଯୋଉ ଅଛି ନଣନ୍ଦ ମୋର, କୋଉଠି? ଏଇ ଯୋଉ ନଣନ୍ଦ ଖଣ୍ଡିକ ଓହୋ କିଲୋ ନାନୀ ସିଏ କୋଉଠି ରହିପାରୁନି। ଏଟା ଯୁଆଡେ ଗଲା ଏଇଠୁ ଫେରିକି ତଥାପି କେତେ ଜାଗାକୁ ପାର୍ସଲ କଲୁଣୁ? କିଲୋ ଏଟାକୁ ଧାନସି ପଠେଇଲି। କଣ ହେଲା? କିଲୋ ରୁଟି ବେଲି ପାଇଲାନି ନା ବେଲି ପାଇଲାନି ଫେରିକି ଆଇଲା। ଆସିଲା ତାପରେ ଆଇଲା ଯେତେବେଳେ ତାକୁ ଫେରେ ପଠେଇଲି ବ୍ରହ୍ମପୁର। ବରହମପୁର କହିଲି ଯାହାରି ଇଟା ଫାଟିକି ହଁ କିଲୋ ଡୋଳା ଧରି ପାଇଲାନି ଏଠୁ ଫେରିକି ଆଇଲା। ଆଉ ଏବେ ନୟାଗଡ଼ ପଠେଇଥିଲି। ହଁ କିଲୋ ସୁଗାର ମିଲିରେ କହିଲି ଯାହାରି ରହିଯିବ ରହିବ। ଆଠୁ ବଛା ଟେକି ପାଇଲା ଇଏ। ଏଠୁ ଫେରିକି ଆଇଲା। ଭାବିଛି ଆଜି କାହାକୁ ଗୋଟେ ଦେଇଦେବି ଆଉ। ଆଜି ଆଜି ତ ଏଇଠି ଅଛି ଆଉ ନାଲି ବାଲାକୁ ଦେଖି ପେଲି ଦେ। ସଖୀ ଏ ସଖୀ ଏବେ ଆମେ ଦଧି ମନ୍ଥନ କରିବା ଲୋ ସଖୀ। ଦଧି ମନ୍ଥନ କରି ଆମେ ଦଧି ବିକ୍ରି କରିବାକୁ ଯିବା। ହଁ ମୋ ନାନିଲୋ କିଲୋ ତମେ ଦହି ଫହି ମନ୍ଥା ମନ୍ଥି କର। କରିବା। ମୋର ତ ଦହି ନାହିଁ କି କ୍ଷୀର ନି। ଏ ବସୁଆ ମୁଁ କାଟରେ ଆଣିକି ବେପାର କରୁଛି। ତଥାପି କୋଉ କାଟୁରି ଆଣିଛୁ? କିଲୋ ନାନି କୋଉ ଦହି? କିଲୋ ମୁଁ 4-5 ପ୍ରକାର ଦହି ଧରିକି ଆଇଛି ଏକ ଆଉ। ନମ୍ବରରେ କୋଉ ଦହି? କିଲୋ କୋଉ ଦହି ତମେ ଜାଣିନ? ନାଇଁ କିଲୋ ବସା ଦହି। ବସା ଦହି ବସା ଦହି ଠିକ। ଆଉ ତାପରେ କିଲୋ ଘୋଡ଼ା ଦହି। ଘୋଳା ଦହି ଘୋଳ ଦହି କିଲୋ ଘୋଡ଼ା